ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ବି ସେମିତି ଆଉ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣ ଡେଲି ଲାଇଫ୍ରେ ନିଶ୍ଚିତ ଭାବରେ ୟୁଜ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଗୋଟେ ଛୋଟ ଲାଇକ୍ଟେ ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ଆଜି କ'ଣ ଟିପ୍ସ ରହିଛି ଦେଖିବା। ଦେଖନ୍ତୁ, ଗ୍ରେଟରରେ ଆମେ ଯେତେବେଳେ ପିଆଜ ହଉ, ଅଦା ହଉ କି କୌଣସି ଗୋଟେ ଗ୍ରେଟ୍ କରିବା ପାଇଁ ଚାହାନ୍ତି, ପିଆଜ ରସୁଣ ସାଧାରଣତଃ ଗ୍ରେଟ୍ କଲେ କ'ଣ ହୁଏ ନା ଗନ୍ଧ କରିଥାଏ ତା ଭିତରେ, ଆଉ ଆମେ ସେକେଣ୍ଡ ଟାଇମ୍ ଅଦାକୁ ୟୁଜ୍ କରିପାରନ୍ତିନି। ଆଜି ପ୍ରଥମେ କ'ଣ କରିବେ? ଗୋଟେ ଜରି ନେଇକି ଗ୍ରେଟରକୁ କଭର୍ କରିଦେବେ। ତାପରେ ଆପଣ ରସୁଣ ହଉ, ପିଆଜ ହଉ, ଯାହା ବି ହଉ, ଅଦାଟା ଆପଣ ଜରି ନ ଦେଇକି କରିପାରିବେ, କିନ୍ତୁ ପିଆଜ ରସୁଣର ଗନ୍ଧ ବହୁତ ହାର୍ଡ଼ ଥାଏ। ସେଥିପାଇଁ ଆପଣ ରସୁଣକୁ ଏମିତି ଭାବରେ ଜରି ଦେଇକି ଆପଣ ଘଷି ନେବେ ଆଉ ତା'ର ଯେଉଁ ପଲ୍ପଟା ବାହାରିବ, ଆପଣ କୌଣସି ନା କୌଣସି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଉ କି କେଉଁଥିରେ ବି ଆପଣ ଏମିତି ଭାବରେ କରିକି ୟୁଜ୍ କରିପାରିବେ। ଏମିତି ଦେଖନ୍ତୁ, ଏଇଟା ବହୁତ ସହଜ ଉପାୟ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଟିପ୍ସଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟି ନିଶ୍ଚିତ କରିଦେବେ। ତାପର ଟିପ୍ସଟି କପ୍କୁ ନେଇକି କରିବା। ଦେଖନ୍ତୁ, କପ୍ ଯେତେବେଳେ ଆମେ ଘରେ ରଖିଥାଉ, ଆମେ ରଖିଲା ବେଳେ କ'ଣ ହୁଏ? କପ୍ ଇଆଡ଼େ ସିଆଡ଼େ ବାଜିକି ଭାଙ୍ଗିଯାଏ କି କେଉଁଠି ଗୋଟେ ଧର ଘର ସିଫ୍ଟ ହେଲା କି କୌଣସି କାରଣରୁ ଆମେ କପ୍କୁ କ୍ୟାରି କରିବା ପାଇଁ ଅସୁବିଧା ହୁଏ। ତେଣୁ ଆଜି ଗୋଟେ ବଢ଼ିଆ ହେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣମାନେ ତାକୁ କେମିତି ଭାବରେ ନେଇକି ଦୂରକୁ ଯାଇପାରିବେ କି ଘରେ ବି ଆପଣ ଏମିତି ଭାବରେ ରଖିପାରିବେ। ଦେଖନ୍ତୁ, କପ୍ର ସବୁ କ'ଣ କରିବେ? ଯେଉଁଠି ଆମେ ଧରିକି ପିଅନ୍ତା ହ୍ୟାଣ୍ଡେଲଟାକୁ ଆପଣ ଗୋଟେ ଗୋଟେ କପ୍ ଭିତରେ ଏମିତି ଭାବରେ ସେଟ୍ କରିଦେବେ। ଏମିତି ଭାବରେ ହ୍ୟାଣ୍ଡେଲ୍ ଗୁଡ଼ାକୁ ସବୁ, ଆଉ ହ୍ୟାଣ୍ଡେଲ୍ ଗୁଡ଼ା ବାହାରେ ରହିବନି କି କୌଣସି ମାନେ କାଗଜ ଦେବାକୁ ବି ପଡ଼ିବନି। ଦେଖନ୍ତୁ, ଏମିତି ଭାବରେ କରିକି କପ୍କୁ ସେଟ୍ କରିଦେବେ। ସେଟ୍ କରିକି ଆପଣ ଯଦି ଘର ସିଫ୍ଟ କରୁଛନ୍ତି, କପଡ଼ା ଦେଇକି ବି ରଖିପାରିବେ, ଖୋଳ ଭିତରେ, ଡବା ଭିତରେ, ଆପଣ ଯେଉଁଠି ଇଚ୍ଛା ହେବ ରଖିପାରିବେ। ନହେଲେ ପଲିଥିନରେ ଦେଇକି, କାଗଜ ଦେଇକି ବି ଏମିତି ଟାଇଟ୍ କରିକି ବାନ୍ଧିଦେବେ, ଯେଉଁଟାକି ଆଉ ହ୍ୟାଣ୍ଡେଲ୍ ଭାଙ୍ଗିବନି କି କପ୍ ବି ଆଉ ଇଆଡ଼େ ସିଆଡ଼େ ହେଇକି ପଡ଼ିବନି। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ ନିଶ୍ଚିତ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏମିତି ଭାବରେ କପ୍କୁ କ'ଣ କରିବେ? ଜରି ଭିତରେ ପୂରେଇକି ପଲିଥିନରେ ଟାଇଟ୍ କରିକି ବାନ୍ଧିଦେବେ। ବାନ୍ଧିଦେବେ ଆଉ ଗୋଟେ ଗଣ୍ଠି ପକାଇକି ଆପଣ ଯେଉଁଠି ରଖିବା କଥା ଆପଣ ରଖିଦେବେ। ଦେଖିବେ, ଆଉ କପ୍ ହଲଚଲ ହେବନି କି ହ୍ୟାଣ୍ଡେଲ୍ ଭାଙ୍ଗିବନି। ଭଲ ଭାବରେ ଆପଣ ନେଇକି କୌଣସି ଜାଗାକୁ ବି ଯାଇପାରିବେ କି ଘରେ ବି ଏମିତି ରଖିପାରିବେ। ତା କ'ଣ ହୁଏ? ଆମର ବିଭିନ୍ନ କଲର୍ ଆମେ ନଖରେ ୟୁଜ୍ କରିଥାନ୍ତି। ତ ଆଜି ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମେ କ'ଣ ଆଜି ରହିଛି। ଦେଖନ୍ତୁ, ମୁଁ ଏଇଠି ନେଲ୍ ପଲିସ୍ଟେ ଲଗେଇଛି। ସବୁବେଳେ ସମସ୍ତେ ନେଲ୍ ପଲିସ୍ ଲଗାନ୍ତି। ସମସ୍ତଙ୍କ ପାଖରେ ପ୍ରାୟ ରିମୁଭର୍ ଏଭେଲେବୁଲ୍ ନଥାଏ। ତ ଯଦି ଆମ ପାଖରେ ରିମୁଭର୍ ଏଭେଲେବୁଲ୍ ନଥାଏ, ଆମେ ଏଇଠି କ'ଣ କରିବା ନା ଯେଉଁ ପରଫ୍ୟୁମ୍ ଆମେ ୟୁଜ୍ କରୁଛନ୍ତି, ଯେକୌଣସି ପରଫ୍ୟୁମ୍, ଆପଣ ସେ ପରଫ୍ୟୁମ୍କୁ ଟିକେ ନେଇଯିବେ। ନେଇଯାଇକି ଦେଖନ୍ତୁ, ମୁଁ ଏମିତି ଯେମିତି ତୁଳାରେ ହେଉ, କପଡ଼ାରେ ହେଉ, ଆପଣ ଯେଉଁ ପରଫ୍ୟୁମ୍ ନେଇଯିବେ। ନେଇଯାଇକି ଆପଣ ରିମୁଭର୍, ମାନେ ରିମୁଭର୍ ନଥିଲେ ଏମିତି ଭାବରେ କ'ଣ କରିବେ? ନଖରେ ତାକୁ ନେଲ୍ ପଲିସ୍କୁ ରିମୁଭ୍ କରିବା ପାଇଁ ଏମିତି ଘଷିଦେବେ ପରଫ୍ୟୁମ୍ରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ନେଲ୍ ପେଣ୍ଟକୁ ଆପଣ ରିମୁଭ୍ କରିପାରିବେ। ଏଇ ଉପାୟଟା ଆପଣ କରିବେ ଯେଉଁ ପରଫ୍ୟୁମ୍ରେ। ନହେଲେ ଆଉ ଗୋଟେ ବଢ଼ିଆ ଉପାୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣମାନେ ସେମିତି ବି ଯଦି ପରଫ୍ୟୁମ୍ ବି ନଥିବ କି ରିମୁଭର୍ ବି ନଥିବ, ଦୁଇଟା ଯାକ, ତାହେଲେ ଆମେ ନେଲ୍ ପେଣ୍ଟକୁ କେମିତି ଭାବରେ ରିମୁଭ୍ କରିପାରିବା? ଯଦି ଇଚ୍ଛା ହେଉଥିବ ଆଉ ଗୋଟେ ନେଲ୍ ପେଣ୍ଟ ଲଗେଇବା ପାଇଁ, ତ ସେ ପରିସ୍ଥିତିରେ ଆପଣ କ'ଣ କରିବେ? ଯେଉଁ ନେଲ୍ ପଲିସ୍ ଲଗେଇଥିବେ, ସେଇ ନେଲ୍ ପଲିସ୍କି ନେଇଯିବେ। ନେଇଯାଇକି ଆପଣ କ'ଣ କରିବେ? ତାକୁ ମାନେ ଯେଉଁ ନଖ ସବୁ ଯେଉଁ ଛଡ଼େଇବାର ଥିବ, ତା ଉପରେ ଆଉ ଥରେ ପେଣ୍ଟ କରିଦେବେ। ଦେଖନ୍ତୁ, ଏମିତି ପେଣ୍ଟ କରିଦେବେ। ପେଣ୍ଟ କରିସାରିଲା ପରେ କ'ଣ କରିବେ? ତାପରେ ଗୋଟେ କଟନ୍ ହେଉ କି ମାନେ ଯେଉଁ ତୁଳା ହେଉ, ଯାହା ବି ହେଉ, ଆପଣ କପଡ଼ା ହେଉ, ନେଇକି ତା ଉପରେ ଏମିତି ଭାବରେ ରିମୁଭ୍ କରିଦେବେ। ପୁରା ଭାବରେ ସବୁ ଭଲ ଭାବରେ ଛାଡ଼ିଯିବେ। ଯେଉଁଟା ଆପଣଙ୍କୁ ଇଜି ଲାଗିବ, ଆପଣ ସେମିତି ଭାବରେ ଏଇ ଛୋଟ ହେକ୍ଟେ ମାନେ କରିବାକୁ ଆପଣ ନିଶ୍ଚିତ ଭାବରେ ହେଲ୍ପ କରିବ ବୋଲି ଭାବୁଛି। ତାପର ଟିପ୍ସଟି ସେଫ୍ଟୋପିନ୍କି ନେଇକି। ଦେଖନ୍ତୁ, ସେଫ୍ଟୋପିନ୍ ଆମେ ଘରେ ୟୁଜ୍ କରିଥାନ୍ତି। ଆମେ ଶାଢ଼ୀରେ ପିନ୍ ଅପ୍ କରିବା ପାଇଁ ସେଫ୍ଟୋପିନ୍କି ବହୁତ ପ୍ରକାରର ଆଇଡ଼ିଆ ୟୁଜ୍ କରିଥାନ୍ତି। ଦେଖ, ମାଳି ଦେଇକି ବି, ପୁତି ଦେଇକି ବି କରିକି ଦେଲାବେଳେ, ବ୍ଲାଉଜ୍ ଯେତେବେଳେ ପିନ୍ ଅପ୍ ଶାଢ଼ୀ ସହିତ କରନ୍ତି, କ'ଣ ହୁଏ ନା ବ୍ଲାଉଜ୍କୁ ଶାଢ଼ୀ ଏମିତି ଭାବରେ ବାହାରି ଯାଏନି କି ସେଫ୍ଟୋପିନ୍ଟା ଫସିକି ରହିଯାଏନି, ବାହାର କଲାବେଳେ ଆମକୁ ଅସୁବିଧା ହୁଏନି। ସେଇ ସମୟରେ ଆମେ କ'ଣ କରନ୍ତି? ମାଳି ଦେଇ ଦିଅନ୍ତି। ଆଜି ଗୋଟେ ବଢ଼ିଆ ହେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ କ'ଣ କରିବେ? ନେଲ୍ ପେଣ୍ଟକୁ ବି ନେଇଯିବେ। କରିବେ। ନେଲ୍ ପଲିସ୍ର ପେନ୍କୁ କ'ଣ କରିବେ, ପଛପଟ ସାଇଡ଼୍ର ଆପଣ ଲଗେଇଦେବେ। ଲଗେଇ ଦେଇ କିଛି ସମୟ ଛାଡ଼ିଯିବେ, ସେ ଶୁଖିଯିବ। ଶୁଖିଗଲା ପରେ ଆପଣ ଯେମିତି ମାଳି ଦେଇକି ୟୁଜ୍ କରୁଛନ୍ତି ଆଉ ଶାଢ଼ୀର ସେପଟକୁ ଯାଉନି, ପିନ୍ ଅପ୍ କଲାବେଳେ ଶାଢ଼ୀ ଆଉ ସେପଟକୁ ଯାଉନି କି ଚିରିବନି, ସେମିତି ଭାବରେ ଏଇଟାକୁ ୟୁଜ୍ କରିବେ। ଦେଖିବ, ଶାଢ଼ୀ ଆଉ ବିଲକୁଲ ବି ସେପଟକୁ ଯିବନି। ଆପଣଙ୍କର ନେଲ୍ ପେଣ୍ଟଟା ଶୁଖିକି ଶାଢ଼ୀକି ଆଉ ଚିରିବା ପାଇଁ ମାନେ ଚିରିବନି। ତାପର ଟିପ୍ସଟି ମେଡ଼ିସିନକି ନେଇକି। ଦେଖନ୍ତୁ, ଏମିତି ଆମ ଘରେ ଦୁନିଆ ମେଡ଼ିସିନ ଆମେ ୟୁଜ୍ କରିଥାନ୍ତି। ଥଣ୍ଡା, କାଶ, ଜ୍ୱର, ମାନେ ଲିକ୍ୱିଡ଼ ବାଲା ହଉ, ଡବାର ପାଉଡ଼ର ହଉ, ଯେକୌଣସି ଜିନିଷ ଆମେ ଘରକୁ ଆଣିଲା ପରେ ତା'ର ଗୋଟେ ଛୋଟ ଅକ୍ଷର ଲେଖାଯାଇଥାଏ ଆଉ ଗୋଟେ ବଡ଼ ଅକ୍ଷର ଲେଖାଯାଇଥାଏ, ଯେଉଁଟାକି ବଡ଼ ଅକ୍ଷର ଆମେ ସହଜରେ ପଢ଼ି ଦେଇଥାନ୍ତି, କିନ୍ତୁ ଛୋଟ ଅକ୍ଷର ଗୁଡ଼ାକୁ ଆମେ ପଢ଼ିପାରନ୍ତିନି। ଏମିତି ପାଇଁ ମେଡ଼ିସିନ ହଉ, ମେଡ଼ିସିନରେ ବିଶେଷ କରିକି ଆମକୁ ଦରକାର ପଡ଼ିଥାଏ। କାହିଁକି ନା ତା ଏକ୍ସପାୟରି ଡେଟ୍ ଦେଖିବା ପାଇଁ ନିହାତି ଭାବରେ ଆମକୁ ଦେଖେ। ସେଇ ସମୟରେ ଆପଣ କ'ଣ କରିବେ? ଗୋଟେ ମୋବାଇଲ ନେଇଯିବେ। ମୋବାଇଲ ନେଇକି ଆପଣ କ'ଣ କରିବେ? ଯେଉଁ କ୍ୟାମେରା ପକାଇବେ ତା ଉପରେ। ଦେଖନ୍ତୁ, କ୍ୟାମେରା ଯେଉଁଭଳିଆ ଯେଉଁଟାର ଫଟୋ ଉଠାନ୍ତି, ସେମିତି ଭାବରେ କରିବେ। ଛୋଟ ଛୋଟ ଅକ୍ଷର ଉପରେ ଯେତେବେଳେ ଆପଣ ପକାଇବେ, ସେ କ'ଣ ହେବ ନା ଛୋଟ ଅକ୍ଷରଟା କ୍ୟାମେରାରେ ଆମକୁ ବଡ଼ ଦେଖାହେବ। ଆପଣ ଏକ୍ସପାୟରି ଡେଟ୍ ବି ଦେଖିପାରିବେ କି କୌଣସି ଜିନିଷ ଯଦି ଆପଣ ତା ଭିତରେ ପଢ଼ିବା ପାଇଁ ଚାହୁଁଥିବେ, ମାନେ ସହଜରେ ଆପଣ ପଢ଼ିପାରିବେ। ମେଡ଼ିସିନ ଉପରେ ହଉ କି ଗୋଟେ ଦେଖିବେ କୋଲଗେଟ୍ କି ଅଏଣ୍ଟମେଣ୍ଟ, କଫ୍ ସିରପ୍, ଏମିତିକି କେତେ ଜିନିଷ ଅଛି ଯେଉଁଟାକି ଛୋଟ ଅକ୍ଷରରେ, ଯେଉଁଟାକି ଆମକୁ ପଢ଼ିବା ପାଇଁ ଅସୁବିଧା ହେଉଥାଏ। ସେଇ ସମୟରେ ଆମେ କ'ଣ କରିବା ନା ମୋବାଇଲର ୟୁଜ୍ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ, କେମିତି ଭାବରେ ଆପଣ ଏଇ ଛୋଟ ଛୋଟ ପ୍ରୋବ୍ଲେମକୁ ଚୁଟକିରେ ସମାଧାନ କରିପାରୁଛନ୍ତି। ଦେଖନ୍ତୁ, ମୁଁ ଏଇଠି ପାଉଡ଼ର ଡବା ଗୋଟେ ନେଇଯାଇଛି, ଯେଉଁଟାକି ତା ଅକ୍ଷର ବହୁତ ଛୋଟ ଅଛି। ଦେଖନ୍ତୁ, ତା ଅକ୍ଷର ବହୁତ ଛୋଟ ଅଛି, କିନ୍ତୁ ଯଦି କ୍ୟାମେରା ପକାଇଲା ବେଳକୁ କେମିତି ଟିକେ ଟିକେ ବଡ଼ ଦେଖାହେଉଛି ଆଉ ବାହାରେ କେତେ ଛୋଟ ଛୋଟ ଅକ୍ଷର ଦେଖାହେଉଛି। ଆପଣ ଏଇ ହେକ୍ଟି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଘରେ। ଇଜିରେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ, ଖାଲି ମୋବାଇଲ ସରି, ପାଉଡ଼ର ଆଉ ମେଡ଼ିସିନ ନୁହେଁ, ଏମିତିକି ବହୁତ ଜିନିଷ ଅଛି ଯେଉଁଟାକି ଆମେ ପଢ଼ିବା ପାଇଁ ଚାହାନ୍ତି, ତାର ଛୋଟ ଛୋଟ ଅକ୍ଷର ଯୋଗୁଁ ପଢ଼ିପାରନ୍ତିନି। ସେଇ କ୍ଷେତ୍ରରେ ଆପଣ ମୋବାଇଲର ନିଶ୍ଚିତ ଭାବରେ ୟୁଜ୍ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟା ନିଶ୍ଚିତ କରିଦେବେ। Thank.